ଆଜି ଏ ପ୍ରେସ୍ କନଫରେନ୍ସର ମୁଖ୍ୟ ଲକ୍ଷ୍ୟ ହେଲା କି ବିଗତ ଦିନରେ କେନ୍ଦ୍ର ସରକାର ଯେପରି ଭାବରେ ପ୍ରତାରଣା କରିଛି ଓଡ଼ିଶାର ଚାଷୀମାନଙ୍କୁ ଏବଂ ସମ୍ପୂର୍ଣ୍ଣ ଭାବରେ ଚାଷୀ କୂଳକୁ ଏବଂ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାରର ପ୍ରତିଶ୍ରୁତି ଦେଇକି ପ୍ରତିଶ୍ରୁତି ପାଳନ ନ କରିବା, ଚାଷୀ ଭାଇମାନଙ୍କ ପ୍ରତି ଧୋକାବାଜ କରିବା, ବେଇମାନୀ କରିବା ଏବଂ ଚାଷୀ ଭାଇମାନଙ୍କୁ ସବୁବେଳେ ପ୍ରତାରଣା କରିବା ଏବଂ ଯେଉଁ ପ୍ରତିଶ୍ରୁତି ବିଭିନ୍ନ ସମୟରେ କେନ୍ଦ୍ର ସରକାର ଦେଇଛନ୍ତି, ସେ କେନ୍ଦ୍ର ସରକାର ସେସବୁ ପ୍ରତିଶ୍ରୁତିକୁ ପାଳନ କରନ୍ତୁ ଏବଂ ତା ସହିତ ବିଧାନସଭାର କମିଟିକୁ ମାନ୍ୟବର ପ୍ରଧାନମନ୍ତ୍ରୀ ମାତ୍ର 5 ମିନିଟ୍ ପାଇଁ ସମୟ ଦେଇକି ଚାଷୀମାନଙ୍କର ସମସ୍ୟା ପ୍ରତି ଶୁଣିବା ପ୍ରତି ଦୃଷ୍ଟି ନଦେବା, ଏ ସମସ୍ତ କଥାକୁ ନେଇକି ଆସନ୍ତା 6 ତାରିଖ ଦିନ ଆମେ ଗୋଟିଏ ସ୍ୱତନ୍ତ୍ର ରେଳ ଯୋଗେ ଦିଲ୍ଲୀ ଯାତ୍ରା କରିବା ପାଇଁ ପଦକ୍ଷେପ ନେବା ପାଇଁ ଆମେ ନିଷ୍ପତ୍ତି ନେଇଛୁ ଏବଂ ଆସନ୍ତା 6 ତାରିଖ ଦିନ ଆମେ ସମସ୍ତେ ଦିଲ୍ଲୀ ଯିବୁ ଏବଂ ଆସନ୍ତା 8 ତାରିଖ ଦିନ ଦିଲ୍ଲୀର ପାର୍ଲାମେଣ୍ଟ ଆଗରେ ଗୋଟିଏ ବିକ୍ଷୋଭ ପ୍ରଦର୍ଶନ କରାଯିବ, ଚାଷୀମାନଙ୍କର ସ୍ୱାର୍ଥକୁ ଆଖି ଆଗରେ ରଖିକି ଓଡ଼ିଶାର ଚାଷୀମାନଙ୍କର ସ୍ୱାର୍ଥ, ଓଡ଼ିଶାର ଚାଷୀମାନଙ୍କର ବିଭିନ୍ନ ସମସ୍ୟା ଏବଂ ବିଭିନ୍ନ ସମୟରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ କେନ୍ଦ୍ର ସରକାର ଦେଇଥିବା ପ୍ରତିଶ୍ରୁତିକୁ ପାଳନ କରିବା, ସ୍ୱାମୀନାଥନ କମିଟିକୁ ଲାଗୁ କରିବା, ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି କରିବା, ଏ ସମସ୍ତ କଥାକୁ ନେଇକି ଆସନ୍ତା 8 ତାରିଖ ଦିନ ଦିଲ୍ଲୀରେ ପାର୍ଲାମେଣ୍ଟ ଆଗରେ ବିକ୍ଷୋଭ ଓ ଧାରଣା ପ୍ରଦର୍ଶନ କରାଯିବା ପାଇଁ ବିଜୁ କୃଷକ ଜନତା ଦଳ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି ଏବଂ ଏହି କାର୍ଯ୍ୟକ୍ରମରେ ବିଜୁ କୃଷକ ଜନତା ଦଳ ସହିତ ବିଜୁ ଜନତା ଦଳ ଏବଂ ସମସ୍ତ ଛାମୁଆ ସଂଗଠନର କର୍ମକର୍ତ୍ତାମାନେ ସାରା ଓଡ଼ିଶାର ସମସ୍ତ ଜିଲ୍ଲାରୁ ଏବଂ କୃଷକ ପ୍ରତିନିଧିମାନେ ମାନ୍ୟବର ସମସ୍ତ ସାଂସଦ ଲୋକସଭା ଏବଂ ରାଜ୍ୟସଭାର ସମସ୍ତ ମାନ୍ୟବର ସାଂସଦ ସମସ୍ତ ମାନ୍ୟବର ବିଧାୟକ ସମସ୍ତେ ମଧ୍ୟ ଏହି କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ନିଷ୍ପତ୍ତି ନିଆଯାଇଛି। ସେହି ନିଷ୍ପତ୍ତି ଅନୁଯାୟୀ ଆସନ୍ତା 6 ତାରିଖ ଦିନ ଆମେ ଏକ ସ୍ୱତନ୍ତ୍ର ରେଳ ଯୋଗେ ଦିଲ୍ଲୀ ଯାତ୍ରା କରିବୁ ଏବଂ 8 ତାରିଖ ଦିନ ପାର୍ଲାମେଣ୍ଟ ସମ୍ମୁଖରେ ଇଏ ଧାରଣା ଓ ବିକ୍ଷୋଭ କାର୍ଯ୍ୟକ୍ରମ ରହିବ। ଆମର ଦାବି ରହିବ କି ଓଡ଼ିଶାର ଚାଷୀମାନଙ୍କ ପ୍ରତି ଯେଉଁ ବେଇମାନୀ କରାଯାଇଛି, ଓଡ଼ିଶାର ଚାଷୀମାନଙ୍କୁ ଯେଉଁ ହତାଦାର କରାଯାଇଛି, ଅଣଦେଖା କରାଯାଇଛି, ଅବିଚାର କରାଯାଇଛି, ତାର ପ୍ରତିବାଦରେ ଏ କାର୍ଯ୍ୟକ୍ରମ ରହିବ। ଆମେ ଚାହିଁବୁ ଚାଷୀମାନଙ୍କର ଯେଉଁ ସମସ୍ୟା ଅଛି ତାକୁ ଅଗ୍ରାଧିକାର ଭିତ୍ତିରେ ସମାଧାନ କରିବା ପାଇଁ କେନ୍ଦ୍ର ସରକାରଙ୍କ ପାଖରେ ଆମେ ଦାବି ଜଣାଇବୁ ଏବଂ ଏଥିପାଇଁ ମୁଁ ଓଡ଼ିଶାର ଅଗଣିତ ଜନସାଧାରଣଙ୍କର ପ୍ରତ୍ୟେକ ଚାଷୀ ଭାଇମାନଙ୍କର ସହଯୋଗ କାମନା କରୁଛି ଏ କାର୍ଯ୍ୟକ୍ରମଙ୍କ ସଫଳ ପାଇଁ। ତା ସହିତ ମଧ୍ୟ ଆମେ ଓଡ଼ିଶାର ସମସ୍ତ ଗଣମାଧ୍ୟମର ସହଯୋଗ କାମନା କରୁଛୁ କି ଓଡ଼ିଶାର ସମସ୍ତ ଗଣମାଧ୍ୟମ ମଧ୍ୟ ଆମକୁ ସହଯୋଗ କରନ୍ତୁ କି ଓଡ଼ିଶାର ଚାଷୀ ଭାଇମାନଙ୍କର ସ୍ୱାର୍ଥ ପାଇଁ ବିଜୁ ଜନତା ଦଳ, ବିଜୁ କୃଷକ ଜନତା ଦଳ ଯେଉଁ ଲଢ଼େଇ କରିବା ପାଇଁ ଯାଉଛି ସେ ଲଢ଼େଇର ସଫଳତା ପାଇଁ। ଧନ୍ୟବାଦ।